ତ ଆଜିର ଭିଡ଼ିଓ ବହୁତ କାମକର ହେବ। ତ ଆଜିର ଭିଡ଼ିଓରେ ଜାଣିବା ଏମିତି ଗୋଟେ ଜିନିଷ ବିଷୟରେ, ଯଦି ତୁମେ ଶିଖିଯିବ ତ କିମ୍ବା ବୁଝିଯିବ ତ ପ୍ରେମର ଯେଉଁ ପ୍ରୋବ୍ଲେମର ନା ନିଜେ ସଲ୍ୟୁସନ୍ କରିପାରିବ। କ'ଣ ପାଇଁ ନା ପ୍ରେମ ମାମଲାରେ ବହୁତ କନଫ୍ୟୁଜନ୍ ହୋଇଥାଏ ପ୍ରେମକୁ ନେଇ। ତାପରେ ଆମେ ଆଉ ଜଣଙ୍କୁ ସଜେସନ୍ ମାଗନ୍ତି, ମୋର ଏମିତି ପ୍ରୋବ୍ଲେମ୍ ହେଇଛି, ସେମିତି ପ୍ରୋବ୍ଲେମ୍ ହେଇଛି, ସଲ୍ୟୁସନ୍ ଟିକେ କେମିତି କରିବି। ହଁ, ଭଲ କଥା, ସଜେସନ୍ ମାଗିବା ଭଲ କଥା, କିନ୍ତୁ ଯେତେବେଳେ ଇମିଡ଼ିଏଟଲି ଅନ୍ ଦ ସ୍ପଟ୍ ଦରକାର ହୁଏ ତ କ'ଣ କରିବେ, ତ ନିଜେ ନିଜେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିପାରିବେ, ତ ଆଜି ଏହି ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ଆଜି ଭିଡ଼ିଓରେ ସବୁକିଛି ଜାଣିପାରିବ, ନିଜ ନିଜ ପ୍ରୋବ୍ଲେମ୍ ନିଜେ ନିଜେ ସଲ୍ଭ କରିପାରିବ। ଆଉ ଯଦି ବଡ଼ ବଡ଼ ପ୍ରୋବ୍ଲେମ୍ ହେଉଛି ତ ମୁଁ ଅଛି ନା ଆପଣମାନଙ୍କ ପାଇଁ, ଡର କାଇକୋ ଭାଇ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ମାନେ ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। କିମ୍ବା ଯଦି ତୁମେ କାହାକୁ ବି ଭଲ ପାଉଛ ନା ଗୋଟେ ଗୋଟେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରେମରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ନିଜେ ନିଜେ କେମିତି ସଲ୍ଭ କରିପାରିବେ। ତ ଚାଲନ୍ତୁ ଜାଣିବା, ତାହେଲେ ତୁମକୁ ନୋଟିସ୍ କରିବା ଷ୍ଟାର୍ଟ କରିବାକୁ ପଡ଼ିବ, ତାପରେ ରିପ୍ଲେସ୍ କରିବାକୁ ପଡ଼ିବ, ମାନେ ନୋଟିସ୍ ଦେନ୍ ରିପ୍ଲେସ୍, ଯାହାକି ଏହା ଗୋଟେ ତରିକା ମାନେ ଟ୍ରିକ୍। ଯଦି ଏହି ଟ୍ରିକ୍ ଶିଖିଯିବ ତୁମେ ପ୍ରେମରେ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ନିଜେ ନିଜେ ସଲ୍ଭ କରିପାରିବ। ତ ଚାଲନ୍ତୁ ଜାଣିବା ଏହି ଟ୍ରିକ୍। ତ ଭାଇ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେବି, ବୁଝିପାରିବେ। ତୁମ ପାର୍ଟନର ତୁମ ପାଇଁ ଏତେ ସିରିୟସ୍ କ'ଣ ପାଇଁ ହେଉନାହାନ୍ତି, ଏତେ ପାଗଳ ଭଳି ଭଲ ପାଉନାହାନ୍ତି, କିନ୍ତୁ ତୁମେ ଏତେ ପାଗଳଙ୍କ ପରି କ'ଣ ପାଇଁ ଭଲ ପାଉଛ? ତ ଏହା ହେଲା ତୁମ ପ୍ରୋବ୍ଲେମ୍, ମାନେ ତୁମେ ବହୁତ ଅଧିକା ଭଲ ପାଉଛ କିନ୍ତୁ ତୁମ ପାର୍ଟନର ତୁମକୁ ଭଲ ପାଉନାହାନ୍ତି ସେତିକି, ତୁମେ ଯେତିକି ଭଲ ପାଉଛ। ତ ଏହାର ପ୍ରୋବ୍ଲେମ୍ ସଲ୍ୟୁସନ୍ କେମିତି କରିବେ? ତ ଚାଲନ୍ତୁ ଜାଣିବା। କିନ୍ତୁ ତୁମେ କ'ଣ କରିଥାଅ ନା, ଥାର୍ଡ଼ ପର୍ସନ୍ଙ୍କ ପାଖକୁ ଯାଇଥାଅ ସଲ୍ଭ କରିବା ପାଇଁ, କିମ୍ବା ଯିଏ ବି ଲଭ୍ ଉପରେ କିଛି କିଛି ଏକ୍ସପିରିଏନ୍ସ ଅଛି ତାକୁ ପଚାରିଥାଅ, ଏହାର ସଲ୍ୟୁସନ୍ କେମିତି କରିବି, ଯାହାକି ନିଜେ କରିପାର ନାହିଁ, ଏହାର ସଲ୍ୟୁସନ୍ ନିଜେ କେମିତି କରିବେ ନା। ତ ପ୍ରଥମେ ତୁମେ ଭାବିବ ତୁମେ ଏତେ ତାଙ୍କ ପାଇଁ ପାଗଳ କ'ଣ ପାଇଁ ହେଉଛ। ତ ଏହି ଜିନିଷ ଯେବେ ବୁଝିଯିବ ତୁମେ ଜାଣିପାରିବ ଯେ ସାମ୍ନାବାଲା ଆକ୍ଚୁଆଲରେ କ'ଣ ଚାହୁଁଛନ୍ତି, ତାଙ୍କର ହରକତ କ'ଣ, ଯାହାକି ମୋତେ ଏତେ ପାଗଳ କରୁଛି ତାଙ୍କ ପ୍ରେମ। ତ ଏହି ଜିନିଷ କେମିତି ଜାଣିବେ ନା, ଯେବେ ତାଙ୍କୁ ନୋଟିସ୍ କରିବା ଆରମ୍ଭ କରିଦେବ, ମାନେ ଇଏ ଏହା ଚାହୁଁଛି, ଏହାର ସପ୍ଲାଏ ଏତିକି ଦରକାର, ଯାହାକି ଏହି ସବୁ ବୁଝିଯିବ ତ ସେ ତୁମ ପାଇଁ ପାଗଳ ହେବେ, ଯାହାକି ତୁମେ ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିପାରିବ, ଆଉ ଯାହାକି ଏହି ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଜେ ବି ଜାଣିପାରିବ। ତ ଆମେ ନୋଟିସ୍ ତ କଲେ ଆମକୁ ତାପରେ କ'ଣ କରିବାକୁ ପଡ଼ିବ ନା, ରିପ୍ଲେସ୍ କରିବାର ଅଛି। ତ ଆମେ ନୋଟିସ୍ ତ କଲେ ଆମକୁ ତାପରେ କ'ଣ କରିବାକୁ ପଡ଼ିବ ନା, ରିପ୍ଲେସ୍ କରିବାର ଅଛି, ମାନେ ସେମ୍ ସେହି ଜିନିଷ ଆମେ କରିବା ଦରକାର, ମାନେ ସେ ଯେତିକି ମସ୍ତିରେ ରହୁଛନ୍ତି ଆମେ ବି ସେତିକି ମସ୍ତିରେ ରହିବା, ସେ ଯେତିକି ଇମ୍ପୋର୍ଟାନ୍ସ ଆମକୁ ଦେଉଛନ୍ତି ଆମେ ବି ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେବା। ତ ଏଠାରେ ତୁମେ ରିପ୍ଲେସ୍ କରିଦେଲ, ତ ଏମିତି କରି ନିଜ ପ୍ରୋବ୍ଲେମ୍କୁ ତୁମେ ସଲ୍ଭ କରିପାରିବ। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ତୁମକୁ ତାଙ୍କୁ ନୋଟିସ୍ କରିବେ, ତାପରେ କ'ଣ କରିବେ ନା, ରିପ୍ଲେସ୍ କରିବେ, ସେ ଯେମିତି ତାଙ୍କୁ ସେମିତି ବିହେଭ୍ କରିବେ, ସେ ଯାହା ଚାହୁଁଛନ୍ତି ଯେମିତି ଚାହୁଁଛନ୍ତି ଯେମିତି ତାଙ୍କୁ ଦରକାର ସେମିତି ରିପ୍ଲେସ୍ କରିବେ। ଆଉ ଯଦି କିଛି ଅଧିକା ପ୍ରୋବ୍ଲେମ୍ ଅଛି ତ ମୁଁ ଅଛି ନା, ତ ସେଥିପାଇଁ ମୋ ଇନଷ୍ଟାଗ୍ରାମ୍ ଆଇଡ଼ିରେ ଯାଇ ଫଲୋ କରନ୍ତୁ, ତ ମେସେଜ୍ କରିବେ, ମୁଁ ପକ୍କା ଆପଣଙ୍କୁ ସଲ୍ଭ କରିକି ଦେବି, ଯାହା ବି ପ୍ରୋବ୍ଲେମ୍ ହେଉ ନା କାହିଁକି। ଆଉ ଯଦି ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ତ ନିଜେ ନିଜେ ସଲ୍ଭ ବି କରିପାରିବେ, ତ ସେଥିପାଇଁ ପ୍ରଥମେ ତୁମକୁ ନୋଟିସ୍ କରିବାକୁ ପଡ଼ିବ। ତ ନେକ୍ସଟ୍ ଯାହା ପ୍ରୋବ୍ଲେମ୍ର ସଲ୍ଭ କେମିତି କରିବେ ନା, ଠିକ୍ରେ ଯଦି ସେ ରେସ୍ପନ୍ସ କରୁନାହାନ୍ତି, ଯଦି ମାନେ ତୁମ ପାର୍ଟନର ଆଗ ଭଳି ଆଉ ରେସ୍ପନ୍ସ କରୁନାହାନ୍ତି, ତୁମ ମେସେଜ୍ର ରିପ୍ଲେ କରୁନାହାନ୍ତି, କିନ୍ତୁ ସେ ଯେମିତି ମେସେଜ୍ କରନ୍ତି ତୁମେ ସଙ୍ଗେ ସଙ୍ଗେ ରିପ୍ଲେ କରିଦିଅ, ଆଉ ତୁମେ ଭାବିଥାଅ ସେ ବି କ'ଣ ପାଇଁ ମୋ ଭଳି ସଙ୍ଗେ ସଙ୍ଗେ ରିପ୍ଲେ କରୁନାହିଁ, ଯାହାକି ଏହା ବି ଗୋଟେ ପ୍ରୋବ୍ଲେମ୍ ହୋଇଥାଏ, ଯାହାକି ସେ ଜଲ୍ଦି ରେସ୍ପନ୍ସ କରନ୍ତି ନାହିଁ। ଯଦି ତୁମ ପ୍ରୋବ୍ଲେମ୍ ଏମିତି ତ କେମିତି ସଲ୍ଭ କରିବେ? ତ ସେଥିପାଇଁ ପ୍ରଥମେ ନୋଟିସ୍ କରିବେ, ସେ ରେସ୍ପନ୍ସ କରୁନାହାନ୍ତି ତ କିନ୍ତୁ ମୁଁ କ'ଣ ପାଇଁ ରେସ୍ପନ୍ସ କରୁଛି, ଏହା ନିଜେ ନୋଟିସ୍ କରିବ। ଯେମିତି ତାଙ୍କ ମେସେଜ୍ ଆସେ ତ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲେ କରିଦିଏ, କିନ୍ତୁ ଯେବେ ମୁଁ ମେସେଜ୍ କରେ ସେ ସାଙ୍ଗେ ସାଙ୍ଗେ ରିପ୍ଲେ କରୁନାହାନ୍ତି, ତ କ'ଣ ପାଇଁ, ଏହା ନୋଟିସ୍ କରିବାକୁ ପଡ଼ିବ ପ୍ରଥମେ ତୁମକୁ। ତ ଏଠାରେ ତୁମେ କ'ଣ କରିବ ନା, ତୁମେ ରିପ୍ଲେସ୍ କରିଦେବ, ତୁମେ ବି ସେମିତି କରିବ, କିଛି ଭାବିବାର ନାହିଁ, ଯଦି ଭାବିବ ତ ବହୁତ କିଛି ଭାବିବ, ତ ସେ ଯେମିତି କରୁଛନ୍ତି ତୁମେ ବି ସେମିତି କରିବ, ଦେଖିବ ସେ ତୁମ ସହିତ ପୁଣି ଆସିକି କଥା ହେବେ, ସେ ଭାବିବେ ମୁଁ ମେସେଜ୍ କଲେ କ'ଣ ପାଇଁ ରିପ୍ଲେ ଦେଉନି, ଆଉ ସେ ତୁମ ସହିତ କଥା ହେବେ, ଆଉ ତୁମ ପ୍ରୋବ୍ଲେମ୍ର ସଲ୍ଭ ହୋଇଯିବ। ତ ସେଥିପାଇଁ ନୋଟିସ୍ କର, ତାପରେ ରିପ୍ଲେସ୍ କର, ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ନେକ୍ସଟ୍ ଯାହା ପ୍ରୋବ୍ଲେମ୍ ହୋଇଥାଏ, ଏକ୍ଜାମ୍ପଲ୍ ଦେଉଛି କେମିତି ସଲ୍ଭ କରିବେ, ଫୋନ୍ କଲ୍ କ'ଣ ପାଇଁ ଆସୁନାହିଁ, ଯାହାକି ଏହା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜିକା ଡେଟ୍ରେ। ମୁଁ ତ ଏତେ ଫୋନ୍ କରୁଛି, ମୁଁ ତାଙ୍କ ଫୋନ୍କୁ ୱେଟ୍ କରିଛି, କିନ୍ତୁ ସେ କ'ଣ ପାଇଁ ଫୋନ୍ କରୁନାହାନ୍ତି। ତ ଯଦି ତୁମ ପ୍ରୋବ୍ଲେମ୍ ଏମିତି, ତ ଏହି ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିବେ ନା, ତ ଏହି କେସ୍ରେ ଏମିତି ଭାବିବେ କି ଫୋନ୍ କଲ୍ ଆସୁନାହିଁ ତ ମୁଁ କ'ଣ ପାଇଁ ଏତେ ପାଗଳ ହେଉଛି, ସେ କ'ଣ ପାଇଁ ପାଗଳ ହେଉନି, ମୁଁ କ'ଣ ପାଇଁ ଏତେ ପାଗଳ ହେଉଛି ତାଙ୍କ ପାଇଁ, ଯାହାକି ନିଜେ ନୋଟିସ୍ କରିବ। ଯଦି ସେ ପାଗଳ ହେଉନାହିଁ ତ କ'ଣ ପାଇଁ, ଯଦି ସେ କଲ୍ କରୁନାହିଁ ତ କ'ଣ ପାଇଁ କରୁନାହାନ୍ତି, ମାନେ କଥା ନ ହୋଇକି ବି ମୋ ସହ
ବସ୍ତିରେ ରହୁଛନ୍ତି ତ କ'ଣ ପାଇଁ ଯାହାକି ଏହିସବୁକୁ ନୋଟିସ୍ କରିବାକୁ ପଡ଼ିବ ତ ଏହିସବୁ ନୋଟିସ୍ କଲାପରେ ତାପରେ କ'ଣ ନା ଜାଣିପାରିବେ ଆଉ ତାପରେ ତାକୁ ରିପ୍ଲେସ୍ କରିଦେବେ ଯାହା ବି ପ୍ରୋବ୍ଲେମ୍ ଦେଖିବ ସଲ୍ଭ ହୋଇଯିବ କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ନିଜେ ନିଜେ ସଲ୍ଭ କରିପାରିବ ଯଦି ଏହିସବୁ ଶିଖିଯିବ ତ ଏହି ଟ୍ରିକ୍ ମାନେ ଏହି ଗୋଟିଏ ଟ୍ରିକ୍ ଶିଖିଯିବ ନୋଟିସ୍ କରିବା ତାପରେ ତାକୁ ରିପ୍ଲେସ୍ କରିଦେବ ଯାହାକି ଏହା ଗୋଟିଏ ଟ୍ରିକ୍ ଯଦି ଏହାଠୁ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି ତ ମୁଁ ଅଛି ନା କାଇକୋ ଡର ୟାର ଭାଇ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଭାଇ ଫଲୋ କର କିଛି ବି କ୍ୱେଶ୍ଚିନ୍ ପଚାର ମୁଁ ରିପ୍ଲାଏ ଦେବି ଆଇ ହୋପ୍ ଆଜିର ଭିଡ଼ିଓରେ ବୁଝିପାରିଥିବେ ଯେ ପ୍ରେମରେ ହେଉଥିବା ପ୍ରୋବ୍ଲେମ୍କୁ ନିଜେ ନିଜେ କେମିତି ସଲ୍ଭ କରିପାରିବେ ଥାର୍ଡ ପର୍ସନ୍ ପାଖକୁ ଯିବା ଦରକାର ନା ତ ନିହାତି ଭାବେ ଜାଣିପାରିଥିବେ ତ ସେଥିପାଇଁ ପ୍ରଥମେ ତୁମକୁ ନୋଟିସ୍ କରିବାକୁ ପଡ଼ିବ ତାପରେ ରିପ୍ଲେସ୍ କରିବାକୁ ପଡ଼ିବ ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ଯଦି ତଥାପି ତୁମେ ପ୍ରୋବ୍ଲେମ୍କୁ ସଲ୍ଭ କରିପାରୁନା ତ କାଇକୋ ଡର ଭାଇ ମୁଁ ଅଛି ନା ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ଇନଷ୍ଟାଗ୍ରାମ୍ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ତ ଭାଇ ଯାଇ ଫଲୋ କରନ୍ତୁ ମେସେଜ୍ କରନ୍ତୁ ଆଉ ଯଦି ବି ଇନଷ୍ଟାଗ୍ରାମ୍ ଆଇଡ଼ି ନାହିଁ ଭାଇ କମେଣ୍ଟ ବକ୍ସ ଭାଇ ଖୋଲା ଅଛି ଦବେଇକି ଭରିଦିଅ ତ ଫ୍ରେଣ୍ଡ ଆଜି ପାଇଁ ନେକ୍ସଟ ଭିଡ଼ିଓ ମଧ୍ୟ ଦିଅନ୍ତୁ ଟାଟା ବାଏ ବାଏ ଲଭ୍ ୟୁ ଅଲ୍।